हाय हेलो नमस्ते आशा करछु भले थिबे समस्त गोटे नुआ वीडियो समस्त वेलकम वेलकम तो आज रे वीडियो स्पेशल आपन लास्ट वीडियो कोन देखिथिले हबिष वीडियो माने डालवा अरुवा भात माने हम कार्तिक मास में आ आज कोन हला कार्तिक मास पूरा हे गला आज बर्थडे खाइबा भाई एमित वर्ष सारा खाउछन आज भी खाइले आज कोन अधिकटा हे गला पूर्व गला हबिष किंतु आज हला हबिष सब भाई पालन करू हम जाउ तो भाई ये दिनटा पालन न करियो करियो पड़ो तो आप देखु थे बहुत सारा आइटम टी क्लोजली देखे दूची तापर आप देख सारापर आम खाया पीवा स्टार्ट कर छोट को पनिशमेंट दवा चक्कर कह छाड़ खाई चक्कर कह चक्कर कौन बेटी कौन चक्कर चल वार्डिंग भी ठीक कही पार नहीं कौन तो चल टे देखी दे चल छोटू भाई अंडा भी रेडी चिकन भी रेडी खिया पिया ये हेला हमर आज स्पेशल छाड़ खाई थाड़ी देखु भात टिके डाल टिके चिकन टिके नियाई टिके माने टिके आओ देखी जानी पार थे आओ टिके आओ टिके आओ टिके भल से नियाई आओ तो बर्तमान चैलेंज स्टार्ट हो लगी रुंतु बोबाल हवा भिड़ देखी चलत खाली तो सांग माने आप देखले ना कैसे सुंदर देखा के तो बढ़िया खाइबा चक्कर चलाऊ र तो चक्कर जाए बुलाक कुकुड़ा तार मन इच्छा बोल जो मत कहीं खाए हो कुकुड़ा नई में मछ ये सब मैंने सब फ्री अच्छा ये धर्म मस आम धर्म कर्म ये मस पूरा आईगला भाई का कहली मुझे तू आई तत्ते खाइ तो अंडा को खाइ तो आम नहीं चिकेन अंडा डाली भात डालीटा टी डाल फ्राए हो पूरा मोटाड़िया बहलिया देखु ओके बर्तमान कंपिटिशन स्टार्ट करवा गोटे गोटे बाइट खाइबा देखा कमी कौन भल लगुच ना टे देखीद ओके अन था भले ओके ये देखु चल सब ठीक ठाक अच्छे भाई टाइमरटा लगन हेलो खावा टेस्ट अच्छी बढ़िया अच्छी कंपिटिशन स्टार्ट हो भाई रही जा आ तू ए खाऊ का तो सब सारद कंपिटिशन मत हर तू महा चला भल अच्छे हरामी भल अच्छे तो चलो तो कंपिटिशन स्टार्ट करिया मुझे टाइमरटा लगोच ओके ओके आमर लगेगा कौन टाइमर बर्तमान कंपिटिशन स्टार्ट हम तापूर्व आम आउ गोटे थर कहीदे हापी छाड़ खाई छाड़ खाए मैंने खाया छाड़ दबा ना कौन तू जान ता मिनिंग तू बुझ जो मैंने आज आईस खाइए से जान तो चलो स्टार्ट करदे लेट कर मन हो चिकेन खाए देखते खाए कमी देख ये देख हाथ में बड़ा हापुल
वाह वाह वाह। अरे बिराड़ी वैष्णव तू कौन जमा खाई कार्तिक मस रहा मुझा खाई हाँ लगुच खाइलु छोटू भाई आज उड़े उड़े के खाता है। ए भाई तुम तो लोग उड़े देना जय महिष्मति। गोलता रे पुआ गोलता जापड़ा जापड़ा ना कुकुर भाई कौन खाऊ मंसटा नुह मु जाने कि तू गिलियार मास्टर बोली गिल देलु ମାନେ ହାରିବା ଯେଉଁଠି ତାକୁ ହାରିବାକୁ ଥିବ ସେଠି ଗିଳିବା ଷ୍ଟାର୍ଟ ହେଇଯିବ ଆଉ ଓ କି ଶାନ୍ତି ଶାନ୍ତି ନା ଅଶାନ୍ତି ନାଇଁ ଅଶାନ୍ତି ପେଟ ଖାଇ ଭରିଗଲା କିନ୍ତୁ ହରେଇଦେଲା ମୁଁ ଜିତିଆ ଜିତିଆ ଯାଉଛନ୍ତି ମୁଁ ତାକୁ ନ କହିଥାନ୍ତି କିଛି ମୁଁ ଜିତିଆ नहीं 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 वो मारान चकमचूर मिसी डाला मार चो बोला था इतने सारे भात तो आज की चाचा टा अंडा इतने बड़े डाली चिकन इतने भात तो बहुत है क्या ना अभी बहुत है ना मैं पेट तो बहुत ही सारा मैं मुंडो खराब है ମୁଁ ଉଠିପାରିବି ନାହିଁ ତ ସାଙ୍ଗମାନେ ଯାହା ହଉ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ସାଧା ଭିଡ଼ିଓଟେ କଲେ ମିଶିକି ଖାଇଲେ କିଛି ନାହିଁ ଉଠିକି ପଳେଇଲେ କମେଣ୍ଟ ବଦଳେ କିନ୍ତୁ ଆମିଷ ଭିଡ଼ିଓରେ ହବ ଆମିଷ ଭିଡ଼ିଓରେ ବି ସେମିତି ହବ ମିଶିକି ଖାଇଲେ ମିଶିକି ଜିତିଲେ ବର୍ତ୍ତମାନ ଆମେ ସାଇଡ଼୍ ହେଇଯିବା ପଳେଇବା ବର୍ତ୍ତମାନ କମେଣ୍ଟ ସେକ୍ସନ୍କୁ ଚାଲ ଭାଇ ଏବେ ଖାଇ ପିଇ ସାରିଲ ଟିକେ ଗାଧେଇକି ଶୋଇପଡ଼ିବା ଗାଧେଇବା ଶୋଇପଡ଼ିବା ଭଲ ଲାଗିବ ନା ଗରମ ହେଇଯିବ ନହେଲେ ପେଟ ଆଇଁଷ ଖାଇଯିବ ଖଟା କି କାହିଁକି ମୂର୍ଖ ସାଙ୍ଗମାନେ ଟାଇମିଂର ଦେଖନ୍ତୁ ଗୋଟେ ମାନେ କେମିତିଆ କ'ଣ ଜିନିଷ ମାନେ ଆଠଟାରୁ ଖେଳ ଷ୍ଟାର୍ଟ ହେଇଗଲା ସାତଟାରୁ ଖେଳ ଦେଖି ଦେଖି ଏଗାରଟାରେ ଖେଳ ସରିଲା ବାରଟା ବେଳେ ଖାଇବା ଆରମ୍ଭ ହେଲା ଆଚ୍ଛା କାହିଁକିନା ଆଜି ଇଏ ହବ
ବାରଟା ଚାଳିଶ ପଇଁଚାଳିଶ ହେଲାଣି ମୋତେ ଆସି ଗାଧୋଉଛି, ମାନେ ଖାଇବା କରେଇଦେଲା ଅଲଗା ଦିନରେ। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ସରିଗଲା ମାନେ ପୁରା ଏଣ୍ଡ ଟାଇମ୍ରେ କାର୍ତ୍ତିକ ପୂର୍ଣ୍ଣିମା ଜଷ୍ଟ ଭାଇ ଚାଲ ଏମିତି ପଛକୁ ଛାଡ଼ିଲା ଆଇଁଷ ଗାଧେଇବ ନା ନାହିଁ ଫେରେ ସାଙ୍ଗେ ସାଙ୍ଗେ ଆପଣ ଗାଧେଇ ଖାଇଦିଅନ୍ତି ନା ବର୍ତ୍ତମାନ ଟାଇମ୍ ଦେଖେଇଲେ ଟାଇମ୍ଟା କେତେ ହେଇଛି ଜମା ବାରଟା ଚାଳିଶ ବେଶୀ ହେଇନି ମୁଁ ସାଙ୍ଗେ ସାଙ୍ଗେ ଖାଇକି ଆସିଲି ବାରଟା ଦଶ ପନ୍ଦରରେ ଖାଇବା ଷ୍ଟାର୍ଟ ହେଲା ଦଶ ମିନିଟ୍ର ଖାଇବା ବର୍ତ୍ତମାନ ଆଣି ମୋତେ ଏଠି ଛେଡ଼ା କରିବି ମୁଁ ଗୋଟେ ମଣିଷ ନା କ'ଣ ମୁଁ ଏଇ ଟାଇମ୍ରେ ଗାଧେଇବି ଛାଡ଼ ଆଉ କିଛି କୁହ ନା ଜଲ୍ଦି ଷ୍ଟାର୍ଟ କର ମୋତେ ଥଣ୍ଡା ଲାଗୁଛି ମୁଁ ଗାଧେଇବି ଗାଧେଇବନି ତମେ ଗାଧୋଉଥିବ ମୁଁ ମନା କରୁଥିବି ହଉ ରହ କିନ୍ତୁ ଗୋଟିଏ ଥର ଢାଳିବି ଦେହରୁ ମୁଣ୍ଡରେ ଢାଳିବିନି ନା ଟିକେ ଢାଳ ମୁଣ୍ଡ ଧୋଇକି ଗାଧେଇଲେ ପାପ ମାନେ ଖଣ୍ଡନ ହବ ହଉ ଆଣ ପାଣି ବାଲ୍ଟି ଆଣ ସେ କ'ଣ କି ମାନେ ମୁଁ ବର୍ତ୍ତମାନ ହାବୁଡ଼ରେ ପଡ଼ିଯାଇଛି ନା ମୁଁ ବେକ ଧରିଦେଇଛି ମୁଁ ବି କିଛି କରିପାରୁନି ଆଉ ସମୟ ନାହିଁ ହାତରେ ଆଉ ହେ ପ୍ରଭୁ ରକ୍ଷା କର ମୁଁ ଏମିତି ଧରିପାରିବି ଛାଡ଼ ଠିକ୍ ଅଛି ଆଣ ଆଣ ମୁଁ ଘଣ୍ଟାଟା ଖୋଲିକି ବାଲ୍ଟିଟା ଆଣ ଜଲ୍ଦି ଓହୋ ପାଣି ଆଣିକି ଆସିଲେ ପାଣି ଏ ଯେଉଁ ଥଣ୍ଡା ଏଠି ଦେଖ ଗୋଟେ କୁକୁର ଜାକି ମୋଡ଼ି ହେଇକି ଶୋଇଛି କୁକୁର କୁକୁର ଛୁଆଟା କୁକୁର ଛୁଆଟା ମାନେ କୁନି କୁକୁର ଛୁଆଟା ଜାକି ମୋଡ଼ି ଶୋଇଛି ଆମକୁ କେତେ ଥଣ୍ଡା ଲାଗିବ ଲାଗିବ ଟିକେ ଆଉ ଗୋଟେ ତାର ଯାଉନି ତା ମା ପାଖକୁ ଯାଉନି ଏଇଠି ଦୌଡ଼ିକା ଦେଇକି ଆସିବ ତାକୁ ଗୋଟେ ଅଖା ଯୋଗାଡ଼ କରାହେଇଛି ସେଠି ଶୋଇବା ପାଇଁ ଆଚ୍ଛା ଅତି ସେ ଆଚ୍ଛା ଯାଉଛୁ ହଁ ତ ରୁହ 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 ମୁଁ ତମକୁ ଢାଳିବି ତମେ କ'ଣ ନିଜେ ଢାଳିବ ନା କ'ଣ ହଉ ତମେ ଆଣିଲ ଢାଳିବି ମୁଁ ତା ଓ ମାଇ ଗଡ୍ ହଉ ଦେ ଇଏ ଛୋଟ ଭାଇ ହଁ ଭାଇ ଗୋଟେ କାମ କର ସାବୁନ ତେଲ ଲୁଣ ଟିକେ ନେଇଆ ଏ ସରି ଲୁଣ ଆଉ ହଳଦୀ ଟିକେ ଲଙ୍କା ଗୁଣ୍ଡ ଟିକେ ଆଣି ଆସିବି ଜିରା ଗୁଣ୍ଡ ଟିକେ ନା ନା ମୁଁ କହିଲି ସାବୁନ ତେଲ ସାମ୍ପୁ ଟିକେ ଆଣେ ସେଟା ଟିକେ ତାପରେ ସିରିୟସଲି ଥଣ୍ଡା ପଡ଼ିଲାଣି ଢାଳିବୁ ଭଲକି ଢାଳିଦେ ଟିକେ ଟିକେ ଶସ୍ତା ନା ଟିକେ ଟିକେ ମାନେ ସାଙ୍ଗମାନେ ଯେତେବେଳେ ଦେଖିବେ ଯୋଉ ଶୀତ ଦିନରେ ଗାଧେଇଲା ବେଳେ ଆଗେ ଟିକେ ଗୋଡ଼ରେ ମାନେ ପାଣି ପକଉଥିବେ ସେଭଳିଆ ଟିକେ ଟିକେ ମୁଣ୍ଡରେ ଧାନ୍ସୁନା ଅଧିକ ଅଛି ଧାନ୍ସୁନା ଥଣ୍ଡା ଲାଗୁଛି ଏ ଭାଇ ଥଣ୍ଡା ମୁଁ ଜାଣିଛି ବସ ଠିକ ଅଛି ମୋତେ ଗୋଟେ କଥା କୁହ ଆସିକି ହେଲାଣି ବାରଟା ଚାଳିଶ ପଇଁଚାଳିଶ ହେଲାଣି ପାଣିଟା ଥଣ୍ଡା ଲାଗିବନି ଗରମ ଲାଗିବ ଭାଇ ଥଣ୍ଡା ଲାଗିବ ଯେ ମୋ ପାଇଁ କଥା ତୁ ଡାଇରେକ୍ଟ ଢାଲିଦେବି ଭାଇ ଢାଲିଦେବି ମୁଁ ଦୟା କରିଦେବି ଭାଇ ଜାଦା ନୋଟିଂ କର ନା ଦେଖ ଭିଡ଼ିଓ ଲମ୍ବା ହେଇଯାଉଛି ଢାଲିଦେ ଜଲ୍ଦି ଆପଣମାନେ ଖୁସି ତ ଆମେ ଖୁସି ପନ୍ଦର ମାସ ପନ୍ଦର ଦିନ କୋଡ଼ିଏ ଦିନ ହେଲା ଗାଧେଇନି ଭାଇ ସାବୁନ ଟିକେ ଆଣରେ ସାଙ୍ଗମାନେ ଦେଖିବେ ମାନେ ବଡି ଯେତେବେଳେ ଗରମ ଥିବ ଥଣ୍ଡା ପାଣିଟା ଥଣ୍ଡାରୁ ଥଣ୍ଡା ବଡି ଯେତେବେଳେ ଥଣ୍ଡା ଥିବ ଥଣ୍ଡା ପାଣି ପକେଇଦବ ମାନେ ନା ସରି ବଡି ଗରମ ଥିବ ଥଣ୍ଡା ପାଣି ପକେଇଦବ ଏଇଟା କିନ୍ତୁ ଖରାପ ହଉଛି କି ନାହିଁ ମୁଁ ଯେତେବେଳେ ମାନେ ଭାଇ ଭୁଆ ଦେବି ମତେ ଢାଳି ଅଲଗା ଦେଇକି ତୁ କ୍ୟା କର ଦିଆରେ ଛୋଟୁ ତ ସାଙ୍ଗମାନେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ ନିଶ୍ଚୟ କହିବେ ଆଉ ଯଦି ଭଲ ଲାଗିଛ ଥଣ୍ଡା ଥଣ୍ଡା ପାଗରେ ପକ୍କା ଆପଣମାନଙ୍କୁ ପୁରା ବାଦା କରିକି କହୁଛି ଇଏ ଯଦି ଏ ଜାଗାରୁ ନଗଲା ବର୍ତ୍ତମାନେ
ମୁଁ ଭିଡ଼ିଓ ଏଡିଟ୍ କରିବା ପୂର୍ବରୁ ତା ପାଣି ତା ଦେହରେ ପାଣି ମୁଁ ପୁରା ଢାଲିଦେବି। ମୋବାଇଲ ଅଛି ଭାଇ ଟିକେ ଦେଖିକି ହେଲା ପକେଟ ସେ ମୋବାଇଲ କଥା ଶୁଣିବିନି। ମୁଁ ତତେ 100% ଦେବି ମୁଁ ଏଇଟା ଲେଖିକି ଦେଲି। ପନିସମେଣ୍ଟ ବୁଝିପାରୁଛ ନା? ପନିସମେଣ୍ଟ ସରିଲାଣି କିଛି ଯେତେ ଏଣ୍ଡ ନ କରୁଛ ପନିସମେଣ୍ଟ ସରିନି। ଯେତେ ଜଲ୍ଦି ଏଣ୍ଡ କରିବ ସେତେ ଜଲ୍ଦି ପନିସମେଣ୍ଟ ସରିବ। ତ ସାଙ୍ଗମାନେ ଆଜିର ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ କରି ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ ସବସ୍କ୍ରାଇବ ହଜିବ ଜଲ୍ଦି ତୁ ଯାଠୁ ମାନେ କହୁଛୁ ମୁଁ ଚିତେଇ ଦେବି ପାଣି ଫକ ଯା।